ଆମ ପୃଥିବୀ ବଡ଼ ବିଚିତ୍ର ଅଟେ। ଏହା ବିଷୟରେ ଯେତିକି ଜାଣିଲେ ସେତିକି ଆଶ୍ଚର୍ଯ୍ୟ ଲାଗେ। ଆଜି ଆସ ଜାଣିବା ପୃଥିବୀର ସବୁଠାରୁ ଗଭୀରତମ ସ୍ଥାନ ବିଷୟରେ। ପୃଥିବୀର ସ୍ଥଳଭାଗ ସମ୍ପୂର୍ଣ୍ଣ ସମତଳ ନାହିଁ। କେଉଁଠି ପାହାଡ଼, କେଉଁଠି ସମତଳ ଭୂମି ଓ କେଉଁଠି ଖାଲ ଢିପ ଦେଖାଯାଏ। ସେହିପରି ଜଳଭାଗ ଭିତରକୁ ଲକ୍ଷ୍ୟ କଲେ ମଧ୍ୟ ଜଣାପଡ଼େ ଏହା ସମତଳ ନୁହେଁ, ଖାଲ ଢିପ ବା ଆବଡ଼ା ଖାବଡ଼ା ହୋଇ ଏହା ଗଠିତ। ଆମେ ଯେଉଁ ସମୁଦ୍ର କୂଳରେ ଗାଧୋଇବାକୁ ଚାହୁଁ ତାହାକୁ ଭୌଗୋଳିକ ହିସାବରେ ଜଳମଗ୍ନ ତଟ ବା କଣ୍ଟିନେଣ୍ଟାଲ ସେଲ୍ଫ କୁହାଯାଏ। ଏହାର କିଛି ଦୂରକୁ ସମୁଦ୍ର ହଠାତ୍ ଢାଲୁ ହୋଇଥାଏ, ଯାହାକୁ ଭୌଗୋଳିକ ଭାଷାରେ ମହାଦେଶୀୟ ଢାଳୁ କୁହନ୍ତି ବା କଣ୍ଟିନେଣ୍ଟାଲ ସ୍ଲୋପ କୁହନ୍ତି। ଏହାପରେ ଆରମ୍ଭ ହୁଏ ମହାସାଗର ସମତଳ ଅଞ୍ଚଳ। ଏହି ମହାସାଗରୀୟ ସମତଳ ଅଞ୍ଚଳରୁ 70% ଖଣିଜ ତୈଳ ମିଳିଥାଏ। ଏହି ମହାସାଗରୀୟ ସମତଳ ଅଞ୍ଚଳର ସ୍ଥାନେ ସ୍ଥାନେ ବିଭିନ୍ନ ପ୍ରକାର ଖାଲ ବା ଖାତ ଦେଖିବାକୁ ମିଳେ। ଏହିପରି ଛୋଟ ବଡ଼ ଖାତକୁ ନେଇ ଗଠିତ ହୋଇଛି ପୃଥିବୀର ସବୁଠାରୁ ଗଭୀରତମ ଖାତ ମାରିଆନା ଖାତ, ଯାହା ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଏହି ମାରିଆନା ଖାତ ବା ଖାଲମାନଙ୍କ ମଧ୍ୟରୁ ସବୁଠାରୁ ଖାଲୁଆ ଜାଗାକୁ ଚ୍ୟାଲେଞ୍ଜର କହନ୍ତି, ଚ୍ୟାଲେଞ୍ଜର ଡିପ୍। ଏହା ପ୍ରଥମ କରି ଖୋଜ କରିଥିବା ଟିମ୍ର ଜାହାଜ ନାମ ଚ୍ୟାଲେଞ୍ଜର ହିସାବରେ ରଖାଯାଇଛି। ମାରିଆନା ଖାତର ଗଭୀରତା ପ୍ରାୟ 11,033 meters ବା 11 kilometers ପାଖାପାଖି ହେବ। ଯଦି ଆମେ ଏହାକୁ ମାଟିରେ ପୋତିବାକୁ ଚେଷ୍ଟା କରିବା ତାହେଲେ ନେପାଳର ମାଉଣ୍ଟ ଏଭରେଷ୍ଟ, ଯାହାକି ପୃଥିବୀର ଉଚ୍ଚତମ ଶୃଙ୍ଗ, ଏହା ମଧ୍ୟ କମ୍ ପଡ଼ିଯିବ। କାରଣ ଏହାର ଉଚ୍ଚତା ପ୍ରାୟ 8,848 meters ଅର୍ଥାତ୍ ପାଖାପାଖି 9 kilometers ହୋଇପାରେ। ଏହି ମାରିଆନା ଖାତ ଫିଲିପାଇନ୍ର ପୂର୍ବ ତଟରେ ଓ ମାରିଆନା ଦ୍ୱୀପରୁ ପ୍ରାୟ 124 miles ଦୂରରେ ଅବସ୍ଥିତ। କୁହାଯାଏ ଯେ ଟେକ୍ଟୋନିକ୍ ପ୍ଲେଟ୍ମାନଙ୍କ ଘର୍ଷଣ ଯୋଗୁଁ ଏହି ଖାତ ସୃଷ୍ଟି ହୋଇଛି। ଏହି ଖାତ ଭିତରକୁ ସୂର୍ଯ୍ୟଙ୍କର କିରଣ ମଧ୍ୟ ପହଞ୍ଚିପାରେ ନାହିଁ, ତେଣୁ ଏଠାରେ ତାପମାତ୍ରା ଖୁବ୍ କମ୍ ଥାଏ, ପାଖାପାଖି 1-4 degrees centigrade ତାପମାତ୍ରା ଥାଏ। କିନ୍ତୁ ଚାପ ଅଧିକ ଥାଏ, ଏତେ ଅଧିକ ଚାପ ଯେ ଲୁହା ରଡ଼ ମଧ୍ୟ ବଙ୍କା ହୋଇଯିବ, ତେଣୁ ଏହି ସ୍ଥାନକୁ ଯିବା କଷ୍ଟକର। ଏହି ସ୍ଥାନକୁ ଯିବାକୁ ହେଲେ ଏକ ସ୍ୱତନ୍ତ୍ର ଧରଣର ଲୁହାରେ ତିଆରି କ୍ୟାପସୁଲରେ ବସି ଯିବାକୁ ହୁଏ। 1960 ଠାରୁ ଏହି ସ୍ଥାନକୁ ଯିବା ପାଇଁ ଚେଷ୍ଟା ଚାଲିଥିଲେ ମଧ୍ୟ ମାତ୍ର 3-4 ହିଁ ସେହି ସ୍ଥାନକୁ ପହଞ୍ଚି ପାରିଛନ୍ତି। ଏବେ ପ୍ରଶ୍ନ ଉଠେ, ଏତିକି ତଳେ ଯେଉଁଠି ସୂର୍ଯ୍ୟଙ୍କ କିରଣ ମଧ୍ୟ ପହଞ୍ଚିପାରେ ନାହିଁ ସେଠି ଜୀବନ କ'ଣ ସମ୍ଭବ? ହଁ, ବିନା ସୂର୍ଯ୍ୟ କିରଣ ତଥା ଅତ୍ୟଧିକ ଚାପରେ ମଧ୍ୟ ବିଭିନ୍ନ ଜୀବ ସେଇଠି ବାସ କରୁଥିବାର କଥା ବୈଜ୍ଞାନିକମାନେ କହିଛନ୍ତି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଅତି ପ୍ରାଚୀନ ଓ ବିଶାଳକାୟ ଜୀବ ମେଗାଲୋଡନ୍ ସାର୍କ ପୃଥିବୀର ସେତିକି ତଳେ ବାସ କରୁଥିବାର କଥା ବୈଜ୍ଞାନିକମାନେ କହିଛନ୍ତି। ଯେଉଁ ସାର୍କକୁ ଦିନେ ପୃଥିବୀରୁ ବିଲୁପ୍ତ ହୋଇଗଲା ବୋଲି ବୈଜ୍ଞାନିକମାନେ କହୁଥିଲେ ସେହି ସାର୍କର ସନ୍ଧାନ ସେମାନେ ପାଇଛନ୍ତି।
ଏହା ଥିଲା ମାରିଆନା ଖାତ ବିଷୟରେ। ଧନ୍ୟବାଦ।